କେବଳ ଏହି ସରଳ ଅଭ୍ୟାସଟି କରନ୍ତୁ। ଏତିକି କଲେ ଆପଣ ଏକ ସାର୍ଥକ ଜୀବନ ଜିଇଁବେ। ବିଶ୍ୱାସ କରନ୍ତୁ, ଯଦି ଆପଣ ସେ ଅବସ୍ଥାରେ ଶୁଅନ୍ତି ତେବେ ଆପଣ ବହୁତ ଅଧିକ ଜୀବନ୍ତତାର ସହ, ବହୁତ ଅଧିକ ଶକ୍ତିର ସହ ନିଦରୁ ଉଠିବେ। ସାଧାରଣତଃ ଭାରତରେ କୁହାଯାଏ ଯେ ଆପଣ ନିଜ ମୁଣ୍ଡକୁ ଉତ୍ତର ଦିଗକୁ କରି ଶୋଇବା କଥା ନୁହେଁ। ଜାଣିଛନ୍ତି ତ? ଯଦି ଆପଣ ନିଜ ମୁଣ୍ଡକୁ ଉତ୍ତରକୁ କରି ଶୋଇବେ, ରାତିରେ ଆପଣ ଯେତେବେଳେ ଆପଣ ଶୋଇ ରହିଥାନ୍ତି ସେତେବେଳେ ଧୀରେ ଧୀରେ ଆପଣଙ୍କ ରକ୍ତ ଆପଣଙ୍କ ମସ୍ତିଷ୍କ ଆଡ଼କୁ ଟାଣି ହେବ। When there is too much circulation in the brain, you cannot sleep peacefully. ମସ୍ତିଷ୍କରେ ଅତ୍ୟଧିକ ରକ୍ତ ସଞ୍ଚାଳନ ହେଲେ ଆପଣ ଶାନ୍ତିରେ ଶୋଇପାରିବେ ନାହିଁ। ଯଦି ଜନ୍ମରୁ ହିଁ ଆପଣଙ୍କ ମସ୍ତିଷ୍କରେ କିଛି ଦୁର୍ବଳତା ଅଛି କିମ୍ବା ଆପଣ ଜଣେ ବୃଦ୍ଧ, ଶୋଇଥିବା ବେଳେ ହିଁ ଆପଣଙ୍କର ମୃତ୍ୟୁ ହୋଇପାରେ। ମସ୍ତିଷ୍କର ଶିରା ଫାଟି ଯାଇପାରେ, କାରଣ ମସ୍ତିଷ୍କରେ ଅଧିକ ରକ୍ତ ପ୍ରବେଶ କରିବାକୁ ଚେଷ୍ଟା କରେ, ଯେଉଁଠିକି ଶିରାଗୁଡ଼ିକ ଚୁଟି ଭଳି ପତଳା। ଚୁମ୍ବକୀୟ ଆକର୍ଷଣ ଯୋଗୁଁ ସେଥିରେ ଅଧିକ ରକ୍ତ ପ୍ରବେଶ କରେ। ଆପଣ ଛିଡ଼ା ହୋଇଥିଲେ କି ସିଧା ବସିଥିଲେ ଏପରି ହୁଏ ନାହିଁ। ଆପଣ ଶୋଇବା ସ୍ଥିତିକୁ ଆସିବା କ୍ଷଣି ମୁଣ୍ଡରେ ଏ ଆକର୍ଷଣ ଏତେ ବଢ଼ିଯାଏ ଯେ ଧୀରେ ଧୀରେ ରକ୍ତ ମସ୍ତିଷ୍କ ଆଡ଼କୁ ଗତି କରିବାକୁ ଚେଷ୍ଟା କରେ। ତେଣୁ ଏଥିରୁ ବଞ୍ଚିବା ପାଇଁ ଏହା କେବଳ ଉତ୍ତର ଗୋଲାର୍ଦ୍ଧ ପାଇଁ ସତ। ଅଷ୍ଟ୍ରେଲିଆକୁ ଗଲେ ମୁଣ୍ଡ ଦକ୍ଷିଣ ଦିଗକୁ କରିବା କଥା ନୁହେଁ। ଭାରତରେ ଥିଲେ ଉତ୍ତର ଦିଗକୁ ମୁଣ୍ଡ ରଖିବା କଥା ନୁହେଁ। ଆପଣ ଅନ୍ୟ କୌଣସି ଦିଗକୁ ମୁଣ୍ଡ ରଖିପାରନ୍ତି, ତା ଠିକ୍ ଅଛି। ସବୁବେଳେ ମନେ ରଖନ୍ତୁ ଯେ ଆପଣ ପ୍ରକୃତରେ ନଶ୍ୱର। ଠିକ୍ ଅଛି, ଖାଲି କଥାରେ ନୁହେଁ, ସତରେ ଆପଣ ଏବେ ମରିଯାଇପାରନ୍ତି। ଯୁବକ ଥାଆନ୍ତୁ କି ବୃଦ୍ଧ, କିଛି ଫରକ ପଡ଼େନି, ଆପଣ ଏବେ ମରିଯାଇପାରନ୍ତି। ହଁ କି ନା? ଶୋଇବା ପୂର୍ବରୁ ନିଜ ଶେଯରେ ବସି ଭାବନ୍ତୁ କି ଏଇଟା ହିଁ ମୃତ୍ୟୁଶଯ୍ୟା, ଆଉ ଖାଲି 1 ମିନିଟ୍ ବଞ୍ଚିବେ। ପଛକୁ ଚାହିଁ ଦେଖନ୍ତୁ, ଆଜି ଯାହା ବି କଲେ ସାର୍ଥକ ଥିଲା ତ? କେବଳ ଏହି ସରଳ ଅଭ୍ୟାସଟି କରନ୍ତୁ। ଆଉ ଆପଣ ଜାଣନ୍ତିନି ପ୍ରକୃତରେ ମୃତ୍ୟୁ ବେଳେ ନିଜ ମୃତ୍ୟୁଶଯ୍ୟାରେ ବସିଥିବେ କି ଡାକ୍ତରଖାନାରେ ଶୋଇଥିବେ ଏବଂ କେତେ ନଳି ଆପଣଙ୍କଠି ଲାଗିଥିବ। କିଏ ଜାଣିଛି ଏହା କେମିତି ଘଟିବ? କିନ୍ତୁ ସବୁଦିନ ଏହାର ଆନନ୍ଦ ନିଅନ୍ତୁ। ଆପଣ ନିଜ ମୃତ୍ୟୁଶଯ୍ୟାରେ ବସି ପଛକୁ ବୁଲି ଦେଖନ୍ତୁ ଯେ ଆଜି ଯେଉଁଭଳି ମୁଁ 24 ଘଣ୍ଟା ବିତାଇଲି, କ'ଣ ତାହା ଯଥାର୍ଥ ଥିଲା? କାରଣ ମୁଁ ଏବେ ମରିବାକୁ ଯାଉଛି। ଏତିକି କଲେ ଆପଣ ଏକ ସାର୍ଥକ ଜୀବନ ଜିଇଁବେ, ବିଶ୍ୱାସ କରନ୍ତୁ। ପ୍ରତିଦିନ ରାତିରେ ଶୋଇବା ଆଗରୁ ଆପଣ ସମସ୍ତେ ଏହା କରିବା ଉଚିତ। ଶେଷ 3 ମିନିଟ୍ରେ ଯାହା କିଛି ସଂଗ୍ରହ କରିଛନ୍ତି, ଶରୀର, ମନର ବିଷୟବସ୍ତୁ, ସବୁ ଜିନିଷ, ଛୋଟ ଜିନିଷଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ, ସେଗୁଡ଼ିକ ହିଁ ବଡ଼ ଜିନିଷ। ମୁଁ ଦେଖିଛି ଲୋକେ କେମିତି ତାଙ୍କ ନିଜ ବ୍ୟକ୍ତିଗତ ତକିଆ ଧରି ବୁଲୁଥାନ୍ତି, କାରଣ ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣଙ୍କ ତକିଆ, ଆପଣଙ୍କ ଜୋତା ଚପଲ, ଯଦି ପ୍ରିୟ ପରିଜନ ଅଛନ୍ତି, ଯାହା କିଛି ଆପଣ ସଂଗ୍ରହ କରିଛନ୍ତି ସବୁକୁ ଅଲଗା ରଖନ୍ତୁ, ଶୁଅନ୍ତୁ। ଯଦି ଆପଣ ସେଭଳି ଅବସ୍ଥାରେ ଶୋଇବେ, ଆପଣ ବହୁତ ଅଧିକ ଶକ୍ତି ଏବଂ ଖୁବ୍ ହାଲୁକା ଭାବ ସହ ଉଠିବେ। ଯେତିକି ଭାବିଥିବେ ତାଠାରୁ କାହିଁ ଅଧିକ ସମ୍ଭାବନାର ସହିତ ଉଠିବେ। ଖାଲି ଶୁଅନ୍ତୁ, ଗୋଟେ ଜୀବନ ରୂପେ ଶୁଅନ୍ତୁ, ଜଣେ ପୁରୁଷ କି ମହିଳା ରୂପେ ନୁହେଁ, ଏଇଟା କି ସେଇଟା ରୂପେ ନୁହେଁ। ସବୁକିଛିକୁ ତଳେ ରଖିଦିଅନ୍ତୁ, ବାସ୍। ଦେଖନ୍ତୁ, ଏହା ବହୁତ ସରଳ ହୋଇଯାଉଛି। ଖାଲି ଶୋଇବାର ସାଧନା। ଅତି କମ୍ରେ ଏତିକି ତ ନିଶ୍ଚିତ କରନ୍ତୁ।